ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ମୁଁ ଡି ସାମସନ୍ ଏ ଗୀତକୁ ଗାଇଛି, ଏ ଗୀତକୁ ଲେଖିଛନ୍ତି ଏବଂ ସଙ୍ଗୀତ ପରିଚାଳନା କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଭାଇ ନରେନ୍ଦ୍ର ସାଗର। ଏ ଗୀତ ରେକର୍ଡିଂ ହେଇଛି ଷ୍ଟୁଡ଼ିଓ ମେଲୋଡ଼ି ବରଗଡ଼। ଧନ୍ୟବାଦ। ନାମ ଗାଇ ଗାଇ ବିତି ଯାଉ ମୋର ଦିନ, ସେ ନାମ ଭୋଜି ଭୋଜି ଚାଲି ଯାଉ ମୋର ପ୍ରାଣ। ଯୀଶୁ ନାମ ଗାଇ ଗାଇ ବିତି ଯାଉ ମୋର ଦିନ, ସେ ନାମ ଭୋଜି ଭୋଜି ଚାଲି ଯାଉ ମୋର ପ୍ରାଣ। ଯୀଶୁ ନାମ।